ଆପଣମାନଙ୍କୁ ବି ଆଣ୍ଡ ଆର୍ କିଚେନ୍ରେ ସ୍ୱାଗତ ଜଣାଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲକୁ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ କରିବାକୁ ଯାଉଛି ବେଲ ପଣା। ଚାଲନ୍ତୁ, ଏଥିପାଇଁ ଦେଖିନେବା ରେସିପିଟି। ଏଥିପାଇଁ ମୁଁ ନେଇଛି, ଦେଖନ୍ତୁ, ଗୋଟାଏ ବେଲ ମୁଁ ନେଇଛି, ପାଚିଲା ବେଲ, ଗୋଟେ କପ୍ ଚିନି, କିଛି କାଜୁ କିସମିସ୍, ଗୋଲମରିଚ, ନଡ଼ିଆ ଆଉ ପାଣି ଗୋଟେ ଗ୍ଲାସ୍। ସର୍ବପ୍ରଥମେ ଆମେ ବେଲକୁ ଭାଙ୍ଗି ନେବା। ଦେଖନ୍ତୁ, ମୁଁ ଏଠି ବେଲକୁ ଭାଙ୍ଗି ନେଇଛି। ଏହାକୁ ଆମେ ବର୍ତ୍ତମାନ ଗୋଟାଏ ବଡ଼ ବାଉଲଟେ ନେଇଯିବା। ମୁଁ ଏଠି ବାଉଲଟେ ନେଇଛି। ଆମର ନେଇଥିବା ବେଲକୁ ଆମେ ତାର ରସକୁ କାଢ଼ିଦେବା ଭଲସେ। ବେଲପଣା ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହା ପେଟ ପାଇଁ ବି ବହୁତ ଭଲ ହୋଇଥାଏ, ଥଣ୍ଡା ବି ପେଟ ହୋଇଥାଏ। ଏହାକୁ ପଣା ସଂକ୍ରାନ୍ତିରେ ସମସ୍ତେ ଘରେ ପଣା କରିକି ପିଅନ୍ତି। ଅନ୍ୟ ଟାଇମ୍ରେ ଚାହିଁବେ ଯଦି, ଆପଣ ଏହାକୁ କରିପାରିବେ। ଏହି ବେଲପଣାଟି ଆପଣ 2ରୁ 3 ଦିନ ପର୍ଯ୍ୟନ୍ତ କରିକି ଷ୍ଟୋର୍ କରିକି ଆପଣଙ୍କ ଘରେ ଫ୍ରିଜରେ ରଖିକି ଏହାକୁ ପିଇପାରିବେ। ଦେଖନ୍ତୁ, ମୁଁ ଏଠି ବେଲକୁ ଭଲସେ ଚକଟି ଦେଇଛି। ଆମେ ଏଥିରେ ଅଳ୍ପ ପାଣି ଦେଇବାକୁ ଏହାକୁ ଭଲସେ ଗୋଳାଇ ଦେବା ଭଲସେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇକି ଏହାକୁ ଗୋଳେଇ ଦେଇଛି। ଏହା ବର୍ତ୍ତମାନ ବହଳା ହୋଇଯାଇଛି। ଆବଶ୍ୟକ ଅନୁସାରେ ଆମେ ଏଥିରେ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଆଉ ଅଳ୍ପ କିଛି ପାଣି ଦେଇଦେଇଛି। ଆମେ ଏହାକୁ ବର୍ତ୍ତମାନ ଛାଣିଦେବା। ଦେଖନ୍ତୁ, ଏହିପରି ଭାବରେ ବହଳା କରିବେ ଆପଣ। ମୁଁ ଏଠି ଗୋଟେ ଛଣା ନେଇଛି। ଆପଣଙ୍କ ପାଖରେ ଯଦି ଏହିପରି କିଛି ଫଳ ଛଣା ଥିବ, ତାହେଲେ ନେବେ, ନହେଲେ ନେଇ ଆଜି ଆପଣ କିଛି କପଡ଼ା, ପତଳା କପଡ଼ା ନେଇକି ଏହାକୁ ଛାଣିପାରିବେ। ଦେଖନ୍ତୁ, ଏହାକୁ ଆପଣ ଧୀରେ ଧୀରେ କରି ଛାଣିବେ, କାରଣ ଆମର ବେଲଟି ବହୁତ ବହଳା ହୋଇଥାଏ। ମୁଁ ଏହାକୁ ଛାଣିକି ଏହାର ମଞ୍ଜିକୁ କାଢ଼ି ଦେଇଛି। ଆମେ ଏହାକୁ ଅଲଗା କରି ରଖିନେବା। ଦେଖନ୍ତୁ, ମୁଁ ଏହାକୁ ଭଲସେ କାଢ଼ି ଦେଉଛି। ଆମର ବେଲ ରସ ବାହାରିଗଲା। ଆମେ ଏଥିରେ ଚିନି, ମୁଁ ଯେଉଁ ନେଇଛି ଗୋଟେ କପ୍, ଏଥିରେ ଦେଇଦେଲି। ଏହାକୁ ଭଲସେ ଗୋଳାଇ ଦେବା। ଆମର ଚିନି ଯେପରି ଏଥିରେ ମେଲ୍ଟ ଭଲସେ ହୋଇଯିବ। ଆମେ ଯେଉଁ ଗୋଟା ଗୋଲମରିଚ ନେଇଛେ, ଏହାକୁ ମୁଁ ବର୍ତ୍ତମାନ ଗୁଣ୍ଡ କରିଦେଉଛି। ଦେଖନ୍ତୁ, ମୁଁ ଏହାକୁ ଗୁଣ୍ଡ କରି ଏଥିରେ ଦେଇଦେଉଛି। ଗୋଲମରିଚ ଗୁଣ୍ଡଟି ବେଲପଣାରେ ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏଥିପାଇଁ ମୁଁ ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଛି। ଆମର ନେଇଥିବା ଯେଉଁ ନଡ଼ିଆ ଆମେ କୋରେଇକି ନେଇଛେ, ଏଥିରେ ମୁଁ ନଡ଼ିଆ, କାଜୁ ଖିସମିସ୍ ଦେଲି। ଆପଣ ଚାହିଁଲେ ଆଉ କିଛି ଯଦି ଆଡ଼୍ କରିବା ପାଇଁ ଚାହୁଁଥିବେ, ଏଥିରେ ଦେଇଦେବେ। ଆପଣଙ୍କୁ ମୋର ବେଲପଣା ରେସିପିଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।